ପୂଜା ବସିକି ଛୁଟିରେ ତାର ସିଲେଇ କରୁଛି। ବର୍ଷା ଆମର 4-5 ଦିନ ହେଲାଣି ହେଉଛି, ବଜାର ଘାଟ ଯାଇ ହେଉନାହିଁ। କିନ୍ତୁ ମୋ ସ୍ତ୍ରୀ ମାନେ ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ସି ଭଲ ହଉ ମନ୍ଦ ହଉ ତାର ସିଲେଇ କରିକି ସିଏ କାମ ଚଳେଇ ଦେଉଛି। ଜାଣିଛି ବର୍ଷା ହେଉଛି ଯାଇ ହେବନି କୁଆଡ଼େ, କେଉଁଠି ସିଲେଇ କରିବେ। ବସିକି ତାର ସିଲେଇ କରିକି ତାର କାମ କରିଦେଉଛି। ଆଉ ୟାଠାରୁ ଆଉ କ'ଣ ଅଧିକା ଦରକାର? ସାଙ୍ଗମାନେ ଟିକେ କହିବ ମୁଁ ଅଧିକା ଟେକିଦେନି କି?